ତାପରେ ଦେଖା କରିବାକୁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଏକ୍ସାଇଟେଡ଼୍ ତ ବହୁତ ଥିଲି, ଯାହା କହିଲେ ନ ସରେ। ମନରେ ଟିକେ ଡର ଥିଲା ଆଉ କେଉଁଠି ନା କେଉଁଠି ଲାଜ ତ ବହୁତ ଲାଗୁଥିଲା, କାରଣ ଯାହାହେଲେ ବି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସାମ୍ନାରେ ଦେଖିବୁ ପ୍ରଥମ ଥର ପାଇଁ ଆଉ ଏମିତି ଢେର ସାରା। ତ ମୁଁ ଭାବିଲି ସାଙ୍ଗରେ ସାନ ଭଉଣୀକୁ ନେଇକି ଯିବାଟା ଠିକ୍ ହେବ। ତ ତାକୁ କହିଲି, ସାଙ୍ଗକୁ ଦେଖା କରିବାକୁ ଯିବା, ରେଡ଼ି ହେଇଯା। ତ ସିଏ ରେଡ଼ି ହେଇଗଲା ଆଉ ଆମେ ଚାଲିଗଲୁ ଆଉ ଦେଖା ହେଲୁ, ବୁଲିଲୁ, ଢେର ସାରା କଥା ହେଲୁ। ଆଉ ମୋ ସାନ ଭଉଣୀ ବହୁତ ସ୍ମାର୍ଟ ଥିଲା। କିଛି ନ କହିକି ବି ତା ଫେସ୍ ଦେଖିକି ମୁଁ ଜାଣିପାରୁଥିଲି ଡାଉଟ୍ ତ ହେଇଗଲା। ଆଉ ତାପରେ ଆମେ ରିଟର୍ଣ୍ଣ କଲୁ ଘରକୁ। ଘରକୁ ଆସିଲା ପରେ ମୋତେ ଲାଗିଲା ସବୁ କିଛି ପରଫେକ୍ଟ। ତ ଆଜି ପର୍ଯ୍ୟନ୍ତ ମୁଁ ଘରେ କେବେ ବି ମୋ ମାମା ବାବା କି ମୋ ଭାଇ ଭଉଣୀଙ୍କୁ ଲୁଚାଇନି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ଲୁଚିକି ଆଉ ଫାର୍ଷ୍ଟ ଏକ୍ସପିରିଏନ୍ସ ବି ଥିଲା। ତ ଭାବିଲି ଏଇଟା ହିଁ ରାଇଟ୍ ଟାଇମ୍ କି ମୋ ମାମାଙ୍କୁ ମୁଁ ଏଇ ଜିନିଷ ସେୟାର କରିବି। ତ ମୁଁ ମାମାଙ୍କୁ ବହୁତ ସାହସର ସହିତ ଏକ୍ସପିରିଏନ୍ସ ସେୟାର କଲି। ଆଉ ମା ମନ ତ ଜାଣିଥିବେ, ସିଏ ପୁରା ଛାନବିନ ଷ୍ଟାର୍ଟ କରିଦେଲା, ବହୁତ ସାରା କୋଶ୍ଚିନ୍, ବହୁତ ସାରା ଇଏ। ତ ତା କୋଶ୍ଚିନ୍ର ଆନ୍ସର୍ ଦେଇ ଦେଇ ମୁଁ ଥକିଗଲିଣି। ତାପରେ